वाला वीडियो का देना भूल गई, पता है आपको? कौन सा? गाड़ी वाला झुलू झुलू बाहर में जो झुलू झुलू कर कट गया वो। ସକାଳୁ ସକାଳୁ ବାଦଲ ପାଟିଥିବି, ଗାଧି ଗୁଧା କରି ବାଲ୍ ବାଲ୍ ଧୋଇକରି ମୁଇଁ ଆସିଯାଇଛେ। ସେଥିଲାଗି ସାର୍ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, କେନ୍ତା ହେବା ଯେ କିଏ ଜାନେ କହୁନ୍। ଆଉ ଦେଖୁନ୍ ଏ ଛୁଆ ବେଲେ ସୁର୍ତା ଆସି ଏନ୍ତା ବାଲ୍ ବନାଲେ, ଛୋଟ ଛୋଟ ଥାଉ ବେଲେ କାଞ୍ଚି ଗୁଡ଼ା ଖେଳିଲା ବେଲେ ଏନ୍ତା କରିଆମାନଙ୍କୁ ଉଡ଼ନିମାନଙ୍କୁ ବାନ୍ଧି ଥାଉ ମୁଡ଼େ। ଆଉ ଦେଖୁନ୍ ମୋର ଲମ୍ବା ବାଲ୍, ମୁଇଁ ଛୁଆ ଖେଳମି ଏନ୍ତା ଖେଳମି କହିକରି କେତେ କାଁ କାଟା କରୁ। ଆଉ ଏସବ ଖେଳୁନ୍ ତ ସେ ସବୁ ସୁର୍ତା ଆସି, ଆଉ ଏଇଟା ବାଲ୍ ବୋଲି ମୁଇଁ ବାନ୍ଧି ଦେଲି ନ। ଆଉ ଏଇଟା ଟିକେ ସଂଖଳା ଯତ୍ନ କରିଦେଉଛେ ବାବର ବଦମାସି ସାଙ୍ଗେ ସାଙ୍ଗେ। ଶୁଣୁଛୁ ସେ ମୋର କଥା ଆଉ କେ ନ ଶୁଣୁଛେ, ମୁଇଁ କେହେନେ ବି ବୁତାଦି ଲାଗିଯିମି ନା ଗୋଟେ ଠାନେ, ତ ସେ ଜାଣି ପକାବା କି ହଁ ସେ ତ ବିଜି ଅଛି ଆଉ ମୋତେ କି ଯେନ୍ତା କଲେ ବି ସେ କିଛି ନା କହି କହିକିରି। ତ ଏଇଟା ଦେଖୁନ୍ କୁଲର୍ ଉପରେ ମୁଇଁ ସେଟ୍ କରିଥିଲି କ୍ୟାମେରା, ତ ଏଇନା କୁଲର୍କେ ଆଗେ ପଛେ ବୁଲୁଛେ, କୁଲର୍ର କିନ୍ଦ୍ରୁଛେ। ସେ କୁଲର୍ଥି ଟିକେ ପାନ୍ ଅଛେ, ତ ବୋଲେ ସେ ପାନ୍ ଖେଳବାର୍ତେ ମଗନ ମାତିଛେ। ତ ଦେଖୁନ୍ କ୍ୟାମେରା ଟିକେ ହଲ୍ଲା ହଲ୍ଲା ବାଗିର୍ ଲାଗୁଛେ, ମୋତେ ତ ଲାଗୁଛେ ଏଡ଼ିଟିଂ କରୁଛେ ବୋଲେ ମୋତେ ଦିଶୁଛେ ହେନ୍ତା। ତ ହେନ୍ତା ହେନ୍ତା ଏ ବାବୁର ବଦମାସ ବୋଲେ ନ ଚାଲିଥିସି। ଆଉ ଦେଖୁନ୍ ଏମାନେ କି ନା ଶୁଇକରି ଉଠିଲେ ମତଲବ ନିଜେ ଏକଲା ଥିବ ନା, ନିଜର ହିସାବସେ ସବୁ କରବ କି ହଁ ଏନ୍ତା କଲେ ଖରାପ ହେଇଯିବାରେ ବୁଆ ମୋତେ ହିଁ ବୁତା କରବାର୍ ଲାଗି ଲାଗ୍ବା କହିକିରି ସେଟା ଗୋଟେ ହିସାବରେ ଭାବିକରି କେହେନେ ବି ଜିନିଷ୍କେ କରବ। ଆଉ ଯେ କରୁଥିବା ସେ ତ କରୁଥିବା ନା, ଆଉ ଦୁସରା ଯେନ୍ତା ମାନେ ଅଛନ୍ ଛୁଆମାନେ ଥୋଡ଼େ ନ ଜାନୁଛନ୍ କି ହଁ କି ଆମକୁ ବୁତା କରବାର ପଡ଼ବା, ବସ୍ ସାଫ ସୁତୁରା ତ କରିଦେଉଛନ୍ ସେମାନେ। ତ ଦୁସରା ମାନେ ସାଫ ସୁତୁରା କରିଦେଉଛନ୍ ବୋଲେ ତ କଚରା କରବାର ଲାଗି କିଛି ବି ଇଏ ନଥାଏ ନା, ଯିଏ ବି ମନୁଷ୍ୟ ଛୁଆ ହଉ ବଡ଼ ହଉ ଯେନ୍ତା ବି ହଉ। ତ ଏଇଟା ଫେର୍ ମୁଇଁ ସେଟିଂ କରିକରି ରଖୁଛେ, ଏଇଟା ଶୁଇକରି ଉଠିଛୁଁ କି ଯେନ୍ତା ହେଲା ବେଡ଼୍ଟା ତ ହସ୍ ନହସ୍ ହେଇଯାଇଥିସି ନା। ଆଉ ଇ କମ୍ବଲ୍କେ ଦେଖୁନ୍, କମ୍ବଲ୍ କହୁନ୍ କି ସାଲ୍ କହୁନ୍ କି ବେଡ଼୍ସିଟ୍ କହୁନ୍ ଯାଏଟା ବି କହୁନ୍, ଏଇଟା ସେ ୱିଣ୍ଟର୍ବାଲା ଏ ଲେକିନ୍ ନା ମୋର ବହୁତ ଫେଭରେଟ୍ ହେ। ଏଇଟା ମୁଇଁ ସରିଆନ ଘିନି ଆଣିଥିଲି, ନୂଆ ନୂଆ ଦେଖିଲି ତାର ଡିଜାଇନ୍ ମୋତେ ବହୁତ ମସ୍ତ ଲାଗ୍ଲା। ସେଥିର୍ଲାଗିକେ ଏ ବବି ପ୍ରିଣ୍ଟ ଯେନ୍ ଗୁଲା ଗୁଲା ଛୋଟ ଛୋଟ ଥିସି ନା, ଏଇଟା ମୋର ବହୁତ ଜ୍ୟାଦା ଫେଭରେଟ୍। ମୁଇଁ କପଡ଼ା ଲତାଥି ବି ହେନ୍ତି ଏଇଟା ନ ଜ୍ୟାଦା ପସନ୍ଦ କରସି, ଆଉ ଏନ୍ତାଟା ମିଳିଲେ ବହୁତ ଖୁସି ହେଇଯାଏସି, ଲେକିନ୍ କାଁ କରବ ଏନ୍ତାଟା ବହୁତ କମ୍ ହିଁ ମିଲ୍ସି। ତ ଦେଖୁନ୍ ଏଇଟା ମୁଇଁ ସବୁ କିଛି ଅଛନ୍ ସେଟିଂ ଫେଟିଂ କରିଲି ନ, ତାର୍ପରେ ବାଲ୍ ବୁଲାକେ ଝରେଇ ସକିଲି, ଆଉ ଟିକେ ଜଷ୍ଟ କଙ୍ଗି କରିଦେଉଛେ ତାକି ଯେନ୍ ଛିଡ଼ି ଛୁଡ଼ା ଯାଇଥିବା ବାଲ୍ କାଁ କହସନ୍ ଧୋଇଲେ ତ ଯେନ୍ତା ହେଲେ ବାଲ୍ ମାନେ ଛିଡ଼ିସି ନା, ତ ଯେନ୍ ବାଲ୍ ମାନେ ଛିଡ଼ିଥିବା ସେଟା ଅଲଗା ହେଇଯିବା, ତାର୍ପରେ ମୁଇଁ ବାନ୍ଧି ବୁନ୍ଧା ଦେମି କହିକିରି। ନହେଲେ କିଛି ବନାଉଥିବ ବେଲେ ଖାନା ପିନା ଦେଇ ପଡ଼ିଗଲେ ମହାନ ଅସଜ୍ଜା ହେଇଯାଏସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛ ମସ୍ତ ଥିବେ, ଆମେ ବି ମସ୍ତ ଅଛୁ। ଆମର ଚ୍ୟାନେଲ୍ ନିଲମ ବିଲେଜ୍ ବ୍ଲଗ୍ ଥି ଆପଣମାନଙ୍କୁ ବହୁତ ସାରା ୱେଲକମ୍। କେନ୍ତା ଅଛନ୍ କମେଣ୍ଟ କରିକି ବିଲକୁଲ ବତାବେ। ଆଉ ଆଜ ହେଇଗଲା ନା 27 ମଇ, ଆଉ ମୁଇଁ ବାଲ୍ ବାଲ୍ ଧୋଇକିରି ଫ୍ରେସ୍ ହେଇଛେ, ପୁରା ବାଲ୍ ନା ଚିଟ୍ ଚିଟ୍ ଲାଗିଯାଉଥିଲା ନା, ବହୁତ ଦିନ ହେଇଥିଲା ସେ ମୋଡ଼ ଦେଖୁଛି କହିକିରି ତେଲ ଲଗେଇ ଦେଇଥିଲି, ବାଲ୍ ଧୋଇ ଧୁଆ ନା ପାରୁଥାଏ ବୋଲେ ବହୁତ ସ୍ପଟ୍ ଲାଗୁଥିଲା। ଆଉ ଦେଖୁନ୍ ଆଜ କାଁ ହେଇଛେ ରାତି ନା, ଆଉ ପାଣି ପିଇମି କହିକିରି କହିଲା, ଆଉ ପାଣି ଦେଲି କି ବେଡ଼୍ଥି ପକେଇଦେଲା ବା ରାତି, ତହ ନା କହନ ଯେନ୍ ହାଲ୍ ହେଇଯାଇଛି ଯେ ତାର ଉପରେ ବେଡ଼୍ସିଟ୍ ଦଶାଲି, ବେଡ଼୍ସିଟ୍ ବି କଚା ହେଇଗଲା, ତାପରେ ସେ ଶାଢ଼ୀକି ଦଶି ଦେଇଥିଲି ତାର ଉପରେ ଏମିତି ଫୋଲ୍ଡ କରିକିରି, ଆଉ ତାର ଉପରେ ଶୋଇଥିଲୁ ତ ଶାଢ଼ୀ କଚା ହେଇଯାଇଛେ। ତ ଏଇଚନେ ହେନ୍ତି ନା ଶୁଖେଇ ଦେଇଛେ କୁଲର୍ ଉପରେ, ହେନ୍ତି ତ ପଙ୍ଖା ଜଷ୍ଟ ଟିକେ ଟିକେ ଚଲଉଛୁଁ, ଆଉ କାଁ କହସନ୍ ବର୍ଷା ପାଗ ହେଇଛେ କି ନାଇଁ, ତ ବାହାରେ ଆଉ କପଡ଼ା ଶୁଖାବାର୍କେ ନା ମିଲ୍ବା ନା, ପୁରା ପାନ୍ ପାନ୍ ସବୁ କତି ଟିପି ଟପର୍ ବର୍ଷୁଛେ ନା, କାଲି ଠାନୁ ଯେନ୍ତା ବର୍ଷୁଛେ ବର୍ଷୁଛେ, ଆଜ ପଛେ ଟିକେ ବଢ଼ି ଯାଇଥିଲା। ତ ଦେଖମା କେନ୍ତା କେନ୍ତା ହେବା ଯେ, କି ପାନ୍ ଆଉ ବଢ଼ିଯିବା କି କମ୍ ହେଇଯିବା, କିଛି ଅତା ପତା ନାଇଁନ ଦେଖମା। ବିନ୍ ମତଲବ ବିନ୍ ସିଜନ୍ର ଯେନ୍ଟା ହେସି ନା ବହୁତ ବନ୍ଦା ଲାଗ୍ସି, ଯେନ୍ତା କେସନ୍ ବର୍ଷାତ ନି ହିଁ ଆସି ଆଉ ପାନ୍ ବର୍ଷୁଛେ ଯେ ବଡ଼ା ଅସ୍କଟ ଅସ୍କଟ ଲାଗୁଛେ। ଆମର କାଣା ଥିଲା କି ପାନ୍ ବର୍ଷା ହେବାର ଆଗନୁ ଆମର ଘର କ୍ଲିୟର୍ ହେଇଯିବା ଆଉ ସବୁ ଠିକ୍ ହେଇଯିବା କହିକିରି, ଲେକିନ୍ ସବୁ ଧୀରେ ଧୀରେ ଗୋଟେ ଗୋଟେ କମତ ଯାଉଛେ, କିଛି ଆମେ
କମ୍ପ୍ଲିଟ୍ ବି କରିପାରମୁ କି ନା କରିପାରମୁ ଯେ ଗଲେ କିଏ ଜାନେ, ରୁମ୍ଟା ବାସ୍ କମ୍ପ୍ଲିଟ୍ ହେଇଯାଉ। ଆଉ ମୁଇଁ ତ ଟ୍ରାନ୍ସଫର୍ ମାରିଦେମି, ମୋତେ ବହୁତ ଖିସ୍ ଖିସ୍ ଲାଗ୍ଲାନ। ମୁଇଁ ବହୁତ ଦିନ ଆପଣମାନଙ୍କୁ କହୁଛେଁ, ଲେକିନ୍ ସତ୍ୟ ନାଟକ ବେଳେ ବହୁତ ଖିସ୍ ଖିସ୍ ଲାଗୁଛେ। ତ ଠିକ୍ ଅଛେ, ଚାଲ ଫେର୍ ଦେଖା ହେମା। ନାସ୍ତା ପାଣି ସରିଗଲାନ, ଚକେଲ ନାସ୍ତା ବନେଇଥିଲି, ଫେର୍ ସେ ନାସ୍ତା ବନାମା ସେ ମିସ୍ତ୍ରୀମାନଙ୍କ ଲାଗି ଆସିଛନ୍। ଆଉ ବାବୁର ବଦମାସି ଏନି ଟାଇମ୍ ଚଲିଛେ ନ ଚଲିଛେ ନ ଚଲିଛେ ନ। ତ ଏ ଦେଖୁନ୍ କେନ୍ତା କରୁଛି, ଦେଖୁନ୍ ଏବେ କେନ୍ତା କରୁଛୁ ବିଟା। ହାଏ କେତେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ସ୍ଵିଗିରୁ ଉଠିଛେ, ତାର ବାପା ସାଙ୍ଗେ ବହୁତ ଲେଟ୍ରେ ସ୍ଵିଗିରୁ ଉଠିଛେ। ଆଉ ଏଇଟା କରୁଛେ ବଦମାସି, ନା କର ନା କର ନା କର ନା କର ବିଟା, ନାଇଁ କର ନାଇଁ କର। ଆଉ ଏଇଟା ମୋର ଯେନ୍ ରିଫାଇନ୍ ତେଲ ଥିଲା, ମୋର ତେଲ ଯେନ୍ଟା ୟୁଜ୍ କରସି ଖାଇବାର ତେଲ ସରିଯାଇଥିଲା ନା ଏଥର। ଆଉ ଏଇଟା ବଟଲ ନା ଆଣବାର, ବହୁତ ଥର ଆଣିଲୁ ବଟଲ ଆଣିଲୁ, ଫେର ଘୋଡ଼ା ବି ଆଣୁଥିଲୁ। ତ ଏଛିନି ଲକଡାଉନ ଥିଲା, ଆଉ ସବୁ ସର୍ଟକଟ୍ ହେଇଯାଉଛି। ବୋଲେ ମୁଇଁ କହିଲି କି ଏକ ଲିଟର ତେଲ ଆଣି ଦେଇଥିବ, ତ ଫେର ପଛେ ଦେଖମା ଯେନ୍ତା ହେବା ଦେଖା ଯିବା କହିକିରି କହିଲି। ବୋଲେ ହଁ କହିଲେ, ତ ଏଇଟା ମୁଇଁ ବଟଲରେ ଭରି ଦେଉଛେ। ପ୍ଲାଷ୍ଟିକ ଏଇଟା ପ୍ୟାକେଟରେ ସବୁବେଳେ ଥିଲେ ନା ବନେ, ତ ବଟଲରେ ଭରି ଦେଉଛେ। ଆଉ ଯେତେ ବାରିବାର କଥା ହେତକି ବାହାର କରମି, ଆଉ ଫେର ବାଉରିମି ହେନ୍ତା କହିକିରି ଏଇଟା ଭରି ଦେଉଛେ। କେନ୍ତା ଭଲି ପ୍ୟାନର ପାଗ ରାଗ ଦେଇଛେ, ଯେନ୍ ପାଗ ରାଗ ବୋଲେ ଲେଥା ଟିକେ ବନାମି କହିକିରି ଭାବୁଥିଲି। ତ ଆମର ତ ଫେଭରେଟ୍ ଲେଥା ଆପଣମାନେ ଜାଣିଛନ୍, ତ ସେ ଲେଥା ଲାଗି ସଜବାଜି କିଛି ନାଇଁନ। ତ ଆଜି ଖୁଦ୍ ଲେଥା ଟିକେ ରାନ୍ଧମା, ଚାଲୁନ୍ ଆଉ ଆପଣମାନେ ଦେଖ୍ବେ ମୁଇଁ କେନ୍ତା ରାନ୍ଧ୍ମି ଯେ ଖୁଦ୍ ଲେଥା। ବୋଲେ ଯେନ୍ ଚାଉଳର କୁଟି କୁଟି ନା ହେଇଯାଇସି କେ କି କହିସୁଁ ଆମେ ଛତିଶଗଡ଼ରେ, ଆଉ ଓଡ଼ିଆରେ ତ ଖୁଦ୍ ହିଁ କହିସନ୍ ନେ। ତ ସେଥିରେ ମୁଇଁ ଖଟା ବନାମି, ଆଉ କେନ୍ତା ବନାମି ଯେ ଦେଖ୍ବେ ଆପଣମାନେ, ଚାଲୁନ୍। କିଛି ନା ଥିଲା ବି ଆପଣମାନେ ତୁନ୍କେ ରାନ୍ଧି ପାର୍ବେ, ଘରେ କିଛି ବି ନା ଥିଲେ ବି ଚାଉଳ ତ ଥିବା ନା ଭାତ ସାଙ୍ଗେ, ହେ ତୁନ ରାନ୍ଧିକି ଖାଇପାରିବେ। ତ ଚାଲୁନ୍ ଦେଖେମା। ତ ଦେଖୁନ୍ ସେ ତୁନ ଲାଗି ଖଟା ଲାଗି ଏଇଟା ମୁଇଁ ଚାଉଲ ବୁତରେଇ ଦେଇଛେ, ଅଧା ବନ ଟିକେ ଚାଉଲ ଲାଗ୍ସି ଏତି, ଖାଲି ଚାଉଲର ତ ତୁନ ହେ ନା ହେଥିର ଲାଗିକେ। ତ ଏଇଟା ହେଉଛେ ଅଲୱା ବାଲା ଚାଉଲ, ମନୁ ଖୁଦ୍ ବି ନା ଥାଇ ଏନ୍ତା ଅଲୱା ଖୁଦ୍। ତ ଅଲୱା ଚାଉଲକେ ହି ବୁତରେଇ ଦେଇଛେ, ଏଇଟା ଦର ଦର ଛୁପା ମୁଇଁ ବାଟମି, ପୁରା ଚିକେନ୍ ନା ବାଟେ କି ପୁରା ଦୁଧ କୁଟା ବି ନା ବାଟେ, ପୁରା ଦରଖୁଦର ବାକି ଟିକେ ବାଟିମି। ଏଇଟା ମସିନ୍ ଗ୍ରାଇଣ୍ଡର୍ ଥି ବାଟ ଲାଗିନି, ପୁରା ଚିକେନ୍ ହେଇଯାଇସି, ଏନ୍ତା ଚିକେନ୍ ଦରକାର ନାଇଁନ। ଦେଖୁନ୍ ଏଇଟା ପୁରା ଦର ଦର ଖଦରା ଅଛେ, ପୁରା ମାନେ ଗୋଟେ ଚାଉଳଟା ତିନି ଚାରି କୁଟି ହେବା ଏନ୍ତା ଟାଇପ୍ର। ତ ମୁଇଁ ଏଇଟା ବାଟି ବୁଟା କରି ରଖିଦେଇଛେ, ଆଉ ହଲଦି ପ୍ୟାନ୍କେ ବସେଇଦେଲି ଗରମ ହେବାରେ, ଆଉ ସେଥିରେ ଅଧା ଚାମଚ ହଲଦି ଦେଇଦେଲି, ଆଉ ଏଇଟା ଡବକିବାରକେ ଦେଲି। ଆଉ ଏଇଟା ଦେଖୁନ୍ ମୁଇଁ ଆମୁଲ ଦେଇଦେଉଛେ, ଏଇଟା ଏତ୍କିର ତୁନେ ବହୁତ ସାରା ଆମୁଲ ଦେଇଦେଉଛେ। ଆଉ ଏଇଟା ଆମ କେ ନା ମାଆ ସାଜିକରି ରଖିଛନ୍, ସାଜିକରି ବେଲେ ଆମୁଲ ହିଏ ଆମୁଲ ଟାଇପ୍ର ଏଇଟା ଆଚାର କହୁନ୍ କି ଆମୁଲ କହୁନ୍, ଦୁଇ ତିନ ଆଜି ଏଇଟା ଆମୁଲକେ ଶୁଖେଇକି ରଖସନ୍, ଆଚାରକେ ମସଲା ମିର୍ଚା ଦେଇକି ରଖସନ୍। ତ ଏଇଠି ନୁନ ମିର୍ଚା ହଲଦି ସାନିକିରି ସେଇଟା କେତେ ଦିନ ଶୁଖେଇଛନ୍ କେ ଏଇଟା ରଖିଛନ୍, ଏଥିରେ ତ ମିନା ଜାଣିବା ପ୍ରୋସିଜର ମୋର ଘରୁ ଆସବାର ଆଗୁନୁ ସେଇଟା ସବୁ ବନି ଯାଇଥିଲା ନା। ତ ଇ ଆମକେ ଯେନ୍ ତୁନ୍ତି ମତଲବ ଯେନ୍ ବି ଖଟା ବନାବ, ଇ ଆମକେ ଯେମିତି ବି ଦେଇଦେଲେ କି ନାଇଁ ସେଥିରେ ଟେଷ୍ଟ ପୁରା ଦୁଗୁଣା ବଢ଼ିଯାଉଛେ, ଆଉ ବହୁତ ହି ମସ୍ତ ଲାଗୁଛେ। ତ ଏଥିମେ ଆମର ଚାର ପାଞ୍ଚ କଲି ଦେଇଦେଇଛେ, ଆଉ ସେ ଯେନ୍ ଲେସୁନ ମିର୍ଚା ବାଟିଥିଲି ସେଇଟା ଦେବାର ଲାଗି ଯେନ୍ ବୁଲି ଯାଇଛେ। ଦେଖୁନ୍ ପାଣିଟା ପୁରା ଖୋଲ ଖୋଲ ଡପକୁଥିବା, ସେତେବେଳେ ଲାଗିନି ଏଇ ପିଠାକେ ଦେଇକିରି ଘାଣ୍ଟୁଥିବାରେ ନହେଲେ ବସି ବି ଯାଇସି। ତ ମୁଇଁ ଏଇଟା ଟିକେ ଢିଲ୍ କରିଦେଉଛେ, ତାକି ମାନେ ଢିଣା ଢିଣା ନା ରହିବା କହିକିରି, ନହେଲେ ଖପା ଖପା ଉତ୍କି ଯିବା। ତ ଏଇଟା ଦେଖୁନ୍ ହେଜ ଗରମ ପାଣିକେ ଦେଇଦେଇକିରି ନା ଏସବୁ ମୁଇଁ ଦେଇଦେମି, ସବୁ ପିଠାକେ ହେତି ଦେଇଦେମି, ଆଉ ଟିକେ ଏଇ ତୁନ୍ଟା ବହଲିଆ ନଥିସି। ତ ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନେ କେବେ ବନେଇକରି ଦେଖିବେ ଜରୁର। ତ ଏଇଟା ମୁଇଁ ସବୁ ଦେଇଦେଲି, ଆଉ ଦେଖୁନ୍ ଏଇଟା ଘାଣ୍ଟି ଦେଉଛେ, ଆଉ ଜଷ୍ଟ ଘାଣ୍ଟୁଥିମି ନହେଲେ ନା ତଲି ଲାଗିଯିବା। ଆଉ ଚାଉଲ କି ନାଇଁ ସେଇଟା ନିହେ ବି ସିଝେଇ ବେଲେ ଏକ ତ ଅଲୱା ଚାଉଲ ଅଲୱାର ଭାତ ବି ହେନ୍ତା ହେସି କି ନାଇଁ, ଯେନ୍ତାକି ସବୁବେଳେ ନା ଦେଖୁଥିବ ବେଲେ ସେ ଭାତ ଝଟକେଲା ନା ଡବକି ଥିଲେ ତଲେ ବସି ବସି ହେନ୍ତା ଏଇଟା ବି ବସି ଯାଇସି। ତ ଏଠି ଦେଖୁନ୍ ମୁଇଁ ତେଲ ଦେଇଦେଇଛେ କଢ଼େଇରେ, ଆଉ ପଞ୍ଚ ଫୁଟନେ ପଞ୍ଚ ଫୁଟନ ମନେ ନା ଥି ବୋଲେ ସେଠି ସଫ ଦେଇଛେ, ଜିରା ଦେଇଛେ, ସୋରିଷ ଦେଇଛେ, ଆଉ କଲା ମିର୍ଚା ଦେଇଛେ, ଯେନ୍ ହଁ କଲା ମିର୍ଚ କହସନ୍ ତ ଏଇଟା
ଦେଇକରି ଏଇଟା ଫୋଡ଼ନ ଦେଇଦେଇଛେଁ, ତା ସାଙ୍ଗେ ଶୁଖା ମିର୍ଚା ଦୁଇ ଦେଇଦେଇଛେଁ, ଆଉ ବହୁତ ସାରା ମିସିଙ୍ଗା ପତର ଦେଇଦେଇଛେଁ, ଏସବୁ ଫୋଡ଼ନ ହେବା। ଆଉ ପିଆଜ ଦୁଇଟା କାଟିକରି ପୁରା ସଦବଦ ନୁ ହେବା ପିଆଜଟା, ହେନ୍ତା ଟାଇପ୍ର ଯେନ୍ତା ତରକାରୀ ଦିନ ଲଗାସଁ କେ ପିଆଜ, ବହୁତ ସାରା ପିଆଜ ଲଗାଲେ ବହୁତ ଜ୍ୟାଦା ଟେଷ୍ଟ ଆସି, ହେନ୍ତା ଟାଇପ୍ର ମୁଇଁ ଦୁଇଟା ପିଆଜ ଦେଇଛେଁ। ଆଉ ଏଇଟା ମସ୍ତ ଲାଲ ହେବାର ତକ ଭାଜି ହେଇକି ଦେମି। ଆଉ ଦେଖୁନ୍ ଏଇଟା ମୋର ହେଉଛି ତୁନ, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ କେବେ ଜରୁର ଟ୍ରାଏ କରିବେ, ଜରୁର ଜରୁର ଟ୍ରାଏ କରିବେ। ଆଉ କେନ୍ତା ଲାଗ୍ଲା ଯେ ମୋତେ କମେଣ୍ଟ କରିକିରି ବି ବତାବେ, ଠିକ୍ ଅଛେ। ଆଉ ଦେଖୁନ୍ ଏଇଟା ପୁରା ଭାଜି ହେଇଗଲାନ, ଜ୍ୟାଦା କଲିଆ ବି କରବାର ନାଇଁନ ପିଆଜକେ, କି ଜ୍ୟାଦା କଚା ବି ରଖବାର ନାଇଁନ, ହେ ବତରିଆ ବତରିଆ ମତଲବ ବତରେ ବତର ରଖବାରେ। ଆଉ ଏଇଟା ସୋରିଷ ମିର୍ଚା ଛିରେ ଲେସୁନ ମିର୍ଚା ବାଟିଥିଲି ସେଇଟା ଦେଇଦେଇଛେ, ଆଉ ନୁନ୍ ନା ଲଗେଇଥିନ ସେଇଟା ବି ଲଗେଇ ଦେଇଛେ। ଦେଖୁନ୍ କେତେ ବହଲିଆ ହେଇଗଲାନ, ସେ ପିଠାଉ ଦିଆ ହେଇଛେ କି ନାଇଁ, ହେଥିଲାଗି ହେତ୍କି ବହଲିଆ ହେଇଗଲାନ। ଆଉ ଏସବ୍କେ ଏଛେନ୍ ହେତି ଢାଲି ଦେମା, ଯେନ୍ ଫୋଡ଼ନ ଅଛେ ଏଇଟା ଟିକେ ଟିକେ କରି ଦଉଛେ, କାହିଁକି ମୋବାଇଲ୍କେ ହାତେ ନା ଧରିଥିଲି, ସେ ଟ୍ରାଏପଡ଼୍ଥି ଲଗାବା ଲାଗି ନା ବହୁତଟେ ହଧରିଲି ମୁଇଁ। ତ ଦେଖୁନ୍ କେତେ ମସ୍ତ ଦିଶୁଛେ ନା, ଏସବ୍କେ ଏତି ମିକ୍ସ କରିଦେମି, ଏକଦମ ମସ୍ତ ସେ ମିକ୍ସ କରିଦେମି। ଆଉ ଏ କଢ଼େଇଥି ଯେନ୍ ଟିକେ ରଚେ ଲଟକି ଥିସି ନା, ହେଥିର ତ ଟେଷ୍ଟ ଜ୍ୟାଦା ଆସି, ଯେନ୍ କଢ଼େଇଥି ଲଟକି ଥିସି ତ ମୁଇଁ ହେଟା ନା ଛାଡ଼ାଇ କହିଲି। ଆଉ ଏତି ଫେର୍ ସେ ପିଠଉ ଦେଇକରି ଧୁଇ ଧୁଆ କରି ଫେର୍ ଲଗେଇ ଦେଇଛେଁ। ଆଉ ଦେଖୁନ୍ କେତେ ମସ୍ତ ଦିଶୁଛେ ନା, ମୋର ତାରିଫ ବି ନା କରେ, ଆପଣମାନେ ଟ୍ରାଏ କରିବେ ଆଉ ବତାବେ କି ହଁ ଦିଦି ସତ୍ କହୁଥିଲେ କି ନା କହୁଥି ବୋଲିକିରି। ତ ଏଇଟା ମୋର ହେଇଗଲା ତୁନ୍ ପୁରାପୁରି ରେଡ଼ି ଖାଇବାର୍ ଲାଗି। ଆଉ ଏ ସାଙ୍ଗେ ସାଙ୍ଗେ ନା ଦେଖ ମୁଇଁ ମୋରଟା ବନାଲି, ଆଉ କାକି ବି ନା ଜାଣିଥାଏ କି ତାପନେ ରାନ୍ଧୁଛି କିକିରି, ଆମେ ବି ନା ଜାଣିଥାଏ କି ତାପନେ ରାନ୍ଧୁଛନ୍ କହିକିରି, ନହେଲେ ଆମେ ଯେନ୍ ତୁନ୍ ବି ରାନ୍ଧିଥିଲେ ନା ଦିଆ ନିଆ ହେଇକରି ଖାଇସୁଁ ସବେ, ତ ସେମାନେ ବି ରାନ୍ଧିଥିଲେ, ତ ମୁଇଁ ଖାଲି ଚାଲୁନ୍ ଦେଖମା ରାନ୍ଧି ତ ପକେଇଛୁଁ ଦୁଇ ଜଣ, ତ କାହାରଟା ଟେଷ୍ଟ ବଢ଼ିଆ ଆସ୍ବା, କାହାରଟା ଭଲ୍ ଦିଶ୍ବା ଯେ ଚାଲ ଦେଖମା କହିକିରି କହିଲି ବୋଲେ ହଁ କହିଲେ। ଆଉ ଏଇଟା ମୁଇଁ ତାଙ୍କଟା ବି ଟିକେ ସୁଟିଂ କରିଦେଉଥିଲି। ଆଉ ଏଇଟା ଡେଲି ଥି ମୁଇଁ ନା ଏଥର ରାନ୍ଧି ରୁନ୍ଧା ସକଲା ପରେ ନୂଆ ଘର ଟାଇଲ୍ସ ଲାଗିଯାଇଛି ନା, ତ ମୋତେ ତ ବହୁତଟେ ମଜା ଲାଗୁଛେ, ଖୁସି ଲାଗୁଛେ, ଜଲ୍ଦି ଟ୍ରାନ୍ସଫର୍ ହେଇ ଯେତେବେଲେ ଭଲ ଲାଗ୍ଲା। ତ ଏସବୁକେ ଦେଖ୍ବା ଲାଗି ମୁଇଁ ଆସି ଯାଇଥିଲି। ଆଉ ଏଇଟା ମୁଇଁ କିଛି ନା କରେ ଏଥର, ମୋର ହଜବେଣ୍ଡ ଏଇଟା ଏ ରୁମ୍କେ ଆମର ଏଇଟା ଆମର ରୁମ୍ ହେ, ତ ରୁମ୍କେ ସାଫ ସୁତୁରା କରିଦେଉଛନ୍, ଆଉ ବାକି ହଲ୍ ଫଲ୍ଟା କଚରା ଅଛି ନ, ଆଉ ସାମାନ ପତର ବି ଅଛେ, ଆମର ରୁମ୍ଟା ପୁରା ଖାଲି ଅଛେ ବୋଲେ ଏଇଟା ତାପରେ ସାଫ ସୁତୁରା କରିଥିଲେ ବୋଲେ ବାବୁ କେନ ବସେଇ ଦେଇଥିଲେ କହିଲେ ଛାଡ଼ି ଦେଇଥିଲେ ଏନ, ତ ମଜା କିଲଉଥିଲା। ଆଉ ନୂଆ ରୁମ୍ ହେ ଆଉ ଖାଲି ଅଛେ ବୋଲେ ଇକୋ ହେଉଛେ ପୁରା ସାଉଣ୍ଡ, ତ ସେ ମଜା କିଲଉଥିଲା ସେନ, ତାହାକେ ବଡ଼ା ମଜା ଲାଗୁଥିଲା। ଆଉ ତାପରେ ସବୁ ଖେଳୁଥିଲେ ଏନ, ଆମେ ଦେଖୁଥିଲୁ। ଏଇଟା ଦେଖୁନ୍ ଏକଲା ଆଣି ଆଣିଛେ ଚେୟାର, ଆଉ ନିଜେ ବସି ବି ପକେଇଛେ। ଆଉ ଯେ ସେ ଲାଷ୍ଟ ଥିଲା ମିସ୍ତ୍ରୀମାନଙ୍କର କାମ, ସେ ସିଡ଼ି ଘରର ପ୍ଲାଷ୍ଟରିଂ ଚଲୁଥିଲା, ସିଡ଼ି ଘର ନା ବନେଇଥିଲେ ନା ସବୁ ପ୍ୟାନ୍ ଘର ଭିତର କିଏ ଆସିଛି, ତା ହେଥିଲାଗି ଜରୁରୀ ହେଇଗଲା ସିଡ଼ି ଘର ବନାବାରଟା, ତ ସେ ସିଡ଼ି ଘର ବନାଲୁ। ଆଉ ତାପରେ ନା ଏଇଟା ପ୍ଲାଷ୍ଟର ବି କରିଦେଉଥିଲୁ, କାହିଁକି ଏଥିନେ ଇଟାଟା ଟିକେ ମତଲବ କ୍ୱାଲିଟି ବାଲା ନା ଥି, ତ ସେଇଟା ପ୍ଲାଷ୍ଟର ବି କରିଦେଲି, ପ୍ଲାଷ୍ଟର କରିଦେଲେ ସେଫ୍ ରହିଯିବା କହିକିରି। ତ ମାଗରେ କହିଲେ କି ମୋତେ ଆମକୁ ଖାଇବା ଲାଗି, ସେ ତାଙ୍କ ସାଙ୍ଗେ କାମ କରୁଥିଲେ ନା, ତ ଆମକୁ ଖାଇବା ଲାଗି ଲେଟ୍ ହେବା, ତୁମେ ଖାଇବା ବେଲେ ଖାଉଥିବ କହିକିରି, ତ ସେମାନେ ନା ଖାଉଥିବେ ଆଉ ନିଜେ ଖାଇବା ବେଲେ ମଜା ଭଲ ନା ଲାଗେ ନା, ତ ବାବୁ ତାର ପାପାକେ ଦେଇଦେଇଛେ ଖାଇବା ଲାଗି। ଆମ ରଜା ଶ୍ୱଶୁର ବି ଅଛନ୍ ଏଛନ୍ ପାଲିଥି, ତ ସେମାନେ ପାଲି ପାଲି ଥିସନ୍ ଦଶ ଦଶ ଦିନ, ତିନି ଭାଇ ଜଣଙ୍କର ଲାଗି ମାସେ କଟି ଯାଏସି, ତ ଆମର ପାଲିଥି ଥିଲେ ବେଲେ ଏମାନଙ୍କୁ ଖାଇବାର୍କେ ଦେଇଦେଇଛେ, ତାହା ମୁଇଁ ଖାଇଲି। ଆଉ ତାହା ମୁଇଁ ଖାଇଲି ମାନେ ହେଟା ତୁନ୍କେ ଚାଖି ଦେଖୁଥିଲି କେନ୍ତା ଲାଗୁଛେ କହିକିରି, ତାହା ପରେ ପଛେ ମାଆ ସାଙ୍ଗେ ଖାଇଲୁ ପଛେକା, ତ ମାଆର ମୁଇଁ ଭିଡ଼ିଓ ନା କରି କାହାରିଟା ନା କରି କହୁନ୍, ତ ଆଉ ଦିନରେ ଫେର୍ ମୁଇଁ ଆଉ ଏକ୍ସଟ୍ରା ଭିଡ଼ିଓ ନା କରିନ। ତ ଏଇଟା ଡାଇରେକ୍ଟ ରାତ ହେଇଗଲାନ ଦେଖୁନ, ଆଉ ଏଇଟା ମୁଇଁ କାଢ଼ା ବନଉଛେ, ମୋର ଗଞ୍ଜ ମାନେ ଖାଲି ନାଥି, ତ ଖୋପଲା ଦିନ ବନେଇ ଦେଉଛେ, ଏଠି ଦେଇଛେ ଗିଲୋଇ ଯେନ୍ଟାକି ଆମର ଦେଶୀ ଲାଙ୍ଗୁଏଜ୍ରେ କହିସୁଁ ଗୁଞ୍ଚି ଲୁହକେ, ଟିକେ କୁଚି କରି ଲଗେଇ ଦେଇଛେଁ, ଆଉ ଅଦା ଟିକେ, ଆଉ ଘୁଟମରିଚ, ଆଉ ବହୁତ ସାରା ତୁଳସୀ ପତର, ଏତ୍କି ମସ୍ତ ଡବକେଇ ଦେମି। ଆଉ ଟିକେ କମ୍ ହେବା ମତଲବ ପାଣିଟା କମ୍ ହେବା ଅଣ୍ଟବା, ତାହେଲେ ଏଇଟା ସକାଳେ ପିମୁ, ରାତି ଡବକେଇ କରି ରଖିଦେଉଛେଁ। ତ ଆଜିର ବ୍ଲଗିଂଟା ଏତ୍କି ନଥିଲା, ଫେର୍ ଦେଖା ହେମା ନେକ୍ସଟ ବ୍ଲଗିଂ।